ବନ୍ଧୁଗଣ, ଏହି ପାଞ୍ଚ ଗୋଟି ରାଶି ରହସ୍ୟମୟ ହିସାବରେ ଦୁନିଆର ସବୁ ଖୁସିକୁ ହାସଲ କରି ନିଅନ୍ତି। ଏହି ପାଞ୍ଚ ଗୋଟି ରାଶିକୁ ସଫଳତା ପଛେ ଡେରିରେ ମିଳୁ ବା ଜଲ୍ଦି ମିଳୁ, ମାତ୍ର ଏମାନେ ଲକ୍ଷ୍ୟ ହାସଲ ଜଲ୍ଦି କରି ନିଅନ୍ତି। ଏହି ରାଶିମାନଙ୍କର ଉପରେ ପଡ଼ୁଥିବା ସକାରାତ୍ମକ ପ୍ରଭାବ ସାରା ବିଶ୍ୱରେ ଏହି ରାଶି ରହିଥିବା ବ୍ୟକ୍ତି ବିଜୟର ନାଗରା ବଜାଇଥାନ୍ତି। ବନ୍ଧୁଗଣ, ଏମିତିରେ ତ ଧନୀ ବା ଗରିବ ହେବା ଦ୍ୱାରା କୌଣସି ଗୋଟିଏ ରାଶିର ଅଧିକାର ରହିନଥାଏ। ବାସ କଥା ହେଉଛି ଯେ କିଛି ରାଶି ଭିତରେ ଧନ କମାଇବାର ତୀବ୍ରତା ବହୁତ ଅଧିକ ରହିଥାଏ, ଏହାଦ୍ୱାରା ସେମାନଙ୍କର ଧନୀ ହେବାର ସମ୍ଭାବନା ବହୁତ ରହିଥାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବାର ଗୋଟି ରାଶି ମଧ୍ୟରୁ କିଛି ରାଶି ଏମିତି ରହିଛନ୍ତି ଯାହାର ଜାତକ ସବୁଠାରୁ ଜଲ୍ଦି ଧନୀ ହୋଇଥାନ୍ତି। କିନ୍ତୁ ଆଜି ଆମେ ଯେଉଁ ପାଞ୍ଚ ଗୋଟି ରାଶି ବିଷୟରେ କହିବାକୁ ଯାଉଛୁ, ସେହି ରାଶି ବିଶିଷ୍ଟ ବ୍ୟକ୍ତିଙ୍କର ଭିତରେ ସବୁଠାରୁ ଖାସ କଥା ହେଉଛି ଏମାନଙ୍କୁ କୌଣସି ପରିସ୍ଥିତିରେ ବି ଧନୀ ହେବାର ଅଛି। ସେମାନଙ୍କୁ ଯେତେ ବର୍ଷ ଲାଗିଲେ ଲାଗୁ ପଛେ, ଏମିତିରେ ଏମାନେ ଜାଣନ୍ତି ଯେ ଯଦି ଆପଣ ଏହି କଥାକୁ ଏମାନେ ଜାଣିଛନ୍ତି, ଯଦି ଆପଣ ଏହି ରାଶିରେ ସାମିଲ ରହିଛନ୍ତି, ତ ଆପଣଙ୍କୁ ଏହି କଥା ଜାଣିକି ଖୁସି ଲାଗିବ। ଆପଣଙ୍କର ଧନୀ ହେବାର ଦିନ ଅତି ଶୀଘ୍ର ପାଖେଇ ଆସୁଛି। ତେବେ ଚାଲନ୍ତୁ ଜାଣିନେବା କ'ଣ ସେହି ପାଞ୍ଚ ଗୋଟି ରାଶି। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ଭିଡ଼ିଓଟିକୁ ଗୋଟିଏ ସେୟାର କରିଦିଅନ୍ତୁ। ତେବେ ବନ୍ଧୁଗଣ, ପାଞ୍ଚଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶି ଦୁନିଆର ସବୁଠାରୁ ସୁନ୍ଦର ଓ ବିଳାସମୟ ବସ୍ତୁ କିଣିବାରେ ସୌକିନ ବା ଆଗ୍ରହ କରିଥାନ୍ତି। କମ୍ ଦାମ୍ ଜିନିଷ ଏମାନଙ୍କୁ ପସନ୍ଦ ହୋଇନଥାଏ, ତେଣୁ ସେଥିପାଇଁ ଏମାନେ ଧନ ଉପାର୍ଜନ ମଧ୍ୟ ବହୁତ କରିଥାନ୍ତି। ଶୁକ୍ର ଗ୍ରହ ଧନ ବିଳାସ ଏବଂ ରୋମାନ୍ସଙ୍କ ସୂଚକ ଅଟେ, ତେଣୁ ଯେଉଁ ବ୍ୟକ୍ତିଙ୍କର ରାଶି ବୃଷ ହୋଇଥାଏ ସେମାନେ ବିଳାସ ଏବଂ ବୈଭବରେ ବଞ୍ଚିବା ପାଇଁ ମଧ୍ୟ ଧନ ଉପାର୍ଜନ କରିବାର ସୁଯୋଗ ଯେକୌଣସି ପ୍ରକାରରେ ଖୋଜି ନିଅନ୍ତି। ଏମିତିରେ ଆପଣ ଗରିବ ହୁଅନ୍ତୁ ବା ନ ହୁଅନ୍ତୁ, ଧନୀ ଆପଣଙ୍କୁ ହେବାକୁ ପଡ଼ିଥାଏ। କିନ୍ତୁ ଏହି ରାଶିର ଜାତକର ସାଥୀ ବୃଷ ରାଶିର ହୁଅନ୍ତି, ବେଳେବେଳେ ଭାଗ୍ୟ ବଦଳି ଯାଇଥାଏ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଦେବ ହୋଇଥାନ୍ତି। ସୂର୍ଯ୍ୟ କୌଣସି ବି ମନୁଷ୍ୟକୁ ଖୁବ୍ ଧନୀ କରାଇଦେବାର ଶକ୍ତି ରଖିଥାନ୍ତି। ଯଦି କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚ ରାଶିରେ ରହିଥାନ୍ତି, ତ ଜାତକ ଖୁବ୍ କମ୍ ସମୟ ଧନ ଉପାର୍ଜନ କରିଥାନ୍ତି। ଏହାଦ୍ୱାରା ଯେଉଁ ବ୍ୟକ୍ତିର ରାଶି ସିଂହ ହୋଇଥାଏ, ଏମାନେ ଅଳ୍ପ ପରିଶ୍ରମରେ ବି ସଫଳତା ହାସଲ କରିନେଇଥାନ୍ତି। ଏମାନଙ୍କର ସଫଳତା ଉପରେ ସକାରାତ୍ମକ ଉର୍ଜା ବହୁତ ଜଲ୍ଦି ବଢ଼ିଯାଇଥାଏ। ଯେଉଁ ବ୍ୟକ୍ତିର ରାଶି ସିଂହ ହୋଇଥାଏ, ତ ତାଙ୍କୁ ଯେକୌଣସି ପରିସ୍ଥିତିରେ ଧନୀ ହେବାକୁ ପଡ଼ିଥାଏ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏମିତିରେ ଗୋଟିଏ କଥା ସବୁଠାରୁ ଜରୁରୀ ଅଟେ ଯେ କୁମ୍ଭ ରାଶିର ସ୍ୱାମୀ ଶନି ହୋଇଥାନ୍ତି। ଯଦି କୁମ୍ଭ ରାଶିର କୁଣ୍ଡଳୀରେ ଶନି ମଜବୁତ ହୋଇଥାନ୍ତି, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଧନୀ ହେବାଠାରୁ ରୋକିପାରିବ ନାହିଁ। ଏମିତିରେ ଏହି ଲୋକମାନେ ସହଜରେ ଧନୀ ହୋଇଯାଆନ୍ତି। ଯଦି କୁମ୍ଭ ରାଶି ଉପରେ ଶନି ରାଗିଯାଆନ୍ତି, ତେବେ ଆପଣଙ୍କର ଉପରେ କଷ୍ଟର ପାହାଡ଼ ସବୁବେଳେ ଲଦି ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତି ନିଜର ବ୍ୟବହାର ସର୍ବଦା ଭଲ ରଖନ୍ତି, ତ ସବୁବେଳେ ଭଲ ପରିଣାମ ପାଇବେ। ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ସ୍ୱାମୀ ହେଉଛନ୍ତି ଶନି ଅଟନ୍ତି। ଏମିତି ଯଦି ଶନି ଏହି ରାଶିର ବ୍ୟକ୍ତିଙ୍କର ଉପରେ ପ୍ରସନ୍ନ ହୋଇଯାଆନ୍ତି, ତ ରାଜା ବନାଇ ଦିଅନ୍ତି। ମାତ୍ର ନିଜର ସ୍ୱଭାବ ଭଲ ରଖନ୍ତୁ। ଯଦି ଆପଣଙ୍କର ରାଶି ମକର ହୁଏ, ତ ଆପଣ ବି ଏଥିରେ ସାମିଲ ରହିଛନ୍ତି। ଧନୀ ହେବାର ସୁଯୋଗ କେତେବେଳେ ବି ଆପଣଙ୍କର କବାଟ ଠକ୍ ଠକ୍ କରିପାରେ। ହଁ, ଏଥିରେ ସମୟ କିନ୍ତୁ ଲାଗିପାରେ, ହେଲେ ମକର ରାଶି ରହିଥିବା ବ୍ୟକ୍ତି ଯେକୌଣସି ପରିସ୍ଥିତିରେ ବି ଧନୀ ହୋଇଯାଆନ୍ତି। ବନ୍ଧୁଗଣ, ପଞ୍ଚମ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ସ୍ୱାମୀ ମଙ୍ଗଳ ହୋଇଥାନ୍ତି। ଏହି ରାଶି ଉପରେ ମଙ୍ଗଳର ଅନୁକୂଳ ବ୍ୟକ୍ତିଙ୍କୁ ଜବରଦସ୍ତ ଇଚ୍ଛାଶକ୍ତିର ମାଲିକ କରିଦେଇଥାଏ। ଏହି ରାଶିର ବ୍ୟକ୍ତି ବହୁତ ବସ୍ତୁକୁ ଭଲ ପାଇଥାନ୍ତି, ଯେମିତିକି ଗାଡ଼ି, ବଡ଼ ଘର, କୌଣସି ବଡ଼ ସମ୍ପତ୍ତି। ଏମାନଙ୍କୁ ଏହିସବୁ ଜିନିଷ ବହୁତ ଆକର୍ଷିତ କରିଥାଏ। ଏମାନେ ଦୁନିଆକୁ ଅଲଗା ନଜରରେ ଦେଖିଥାନ୍ତି।
ଏମାନଙ୍କର ମଧ୍ୟରେ ଫୋକସ୍ କରିବାର ଶକ୍ତି ବା କ୍ଷମତା ବେଶୀ ରହିଥାଏ। ଏହି ଲୋକମାନେ ଯଦି ମନରୁ କୌଣସି କାମ ପରିଶ୍ରମର ସହିତ କରିଥାନ୍ତି ତ ସଫଳତା ବହୁତ ଜଲ୍ଦି ପ୍ରାପ୍ତ ହୋଇଥାଏ। ମାତ୍ର ମନେ ରଖନ୍ତୁ, ସଫଳତା ପାଇବା ପାଇଁ ବିଚାରାଶୀର ବ୍ୟକ୍ତିମାନଙ୍କର ବ୍ୟବହାର ଭଲ ରଖିବାକୁ ପଡ଼ିଥାଏ। ଅତି ଜରୁରୀ କଥାଟି ହେଉଛି, ଯେତେବେଳେ ଏହି ରାଶିମାନଙ୍କର ଉପରେ ଗବେଷଣା କରାଗଲା ତେବେ ଜଣାଗଲା ଯେ ଏହି ରାଶିମାନଙ୍କର ମଧ୍ୟରେ ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତିମାନେ ବହୁତ ଜଲ୍ଦି ଧନୀ ଲୋକମାନଙ୍କର ମଧ୍ୟରେ ସାମିଲ ହୋଇଯାଆନ୍ତି। ସାରା ଦେଶରେ ବୃଷ ରାଶିର ଲୋକମାନଙ୍କର ସଂଖ୍ୟା ପାଖାପାଖି 12.8% ରହିଥାଏ, କୁମ୍ଭ ରାଶିର 12% ଏବଂ ସିଂହ ରାଶି 11.5% ରହିଥାଏ ଏବଂ ମକର ରାଶି 10% ଏବଂ ବିଛା ରାଶି 8% ଦେଖିବାକୁ ମିଳିଥାନ୍ତି। ଏମିତିରେ ଜାଣି ରଖନ୍ତୁ ଯେ ଏହି 5 ରାଶିଙ୍କୁ ଧନୀ ହେବା ପାଇଁ ବେଶୀ ସମୟ ଲାଗିନଥାଏ। ଯଦି ଆପଣ ଏଥିରେ ସାମିଲ ରହିଛନ୍ତି ତ ଆପଣଙ୍କୁ ଜାଣିକରି ଖୁସି ଲାଗିବ ଯେ ଆପଣ ଏହି 5 ରାଶିରେ ସାମିଲ ରହିଛନ୍ତି ଏବଂ ଆପଣଙ୍କର ଭାଗ୍ୟ କେବେ ନା କେବେ ଧନୀ ହୋଇଉଠିବ ଏବଂ ଆପଣଙ୍କର ଭାଗ୍ୟ ଚମକି ଉଠିବ। ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର ନିଶ୍ଚିତ କରନ୍ତୁ। ଏହା ସହିତ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।